ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଲସି। ମୁଁ ଲସି ବନେଇବି। ମୁଁ ଦହି ନେଇଛି, ରାବିଡ଼ି ନେଇଛି, ଚିନି ନେଇଛି। ମୁଁ ଚିନିଟା ଗୁଣ୍ଡ କରି ନେଇଛି, କିଛି ନଡ଼ିଆ ନେଇଛି, ଆଇସ୍ ନେଇଛି, କାଜୁ ନେଇଛି, ଚେରି ନେଇଛି, କିସମିସ୍ ନେଇଛି, ପିସ୍ତା ନେଇଛି। ପ୍ରଥମେ ଦହିଟା ଫେଣ୍ଟି ନେବା, ଏବେ ଚିନି ଗୁଣ୍ଡଟା ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମିଠା ଦେବେ। ଏବେ କିଛି ଆଇସ୍ ଦେଇଦେବା, ଅଳ୍ପ ଥଣ୍ଡା ପାଣି ଦେବା, ମିକ୍ସ କରିନେବା। ମୁଁ ଏତିକି ପତଳା ରଖିଛି, ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ବହଳିଆ କରିପାରିବେ, ପତଳା କରିପାରିବେ। ଏବେ ଦୁଇଟା ଗ୍ଲାସ୍ ନେଇଯିବା, ଅଳ୍ପ ରାବିଡ଼ି ଦେଇଦେବା, କିଛି ନଡ଼ିଆ କୋରା ଦେଇଦେବା, ଏବେ ପ୍ରସ୍ତୁତ କରିକି ରଖିଥିବା ଲସି ଦେଇଦେବା। ଏଇଭଳି ଭାବରେ ସଜେଇ ନେବା। ଏବେ ଆମର ଲସି ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।